ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ରାଜ୍ୟରେ ପୁଣି ଓମିକ୍ରନ୍ ବିସ୍ଫୋରଣ ଏକାଥରକେ ଅଠେଇଶ ପଜିଟିଭ୍ ଚିହ୍ନଟ ଶହେ ଟପିଲା ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଉଚ୍ଚସ୍ତରୀୟ କରୋନା ବୈଠକ ପୁଣି ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ରାଜ୍ୟ ସଜାଗ ପ୍ରଥମ ରାଜ୍ୟ ଭାବେ ଓମିକ୍ରନ୍ ଚିହ୍ନଟ ପାଇଁ ପାଞ୍ଚ ଲକ୍ଷ ଓମିସିଓର କିଟ୍ ଅର୍ଡ଼ର କଲା ଓଡ଼ିଶା ରାଜ୍ୟରେ ସବୁ ଜିଲ୍ଲାରେ କାୟା ବିସ୍ତାର କରିସାରିଲାଣି ଓମିକ୍ରନ୍ ଚିନ୍ତା ବଢ଼ାଉଛି ଶିଶୁ ସଂକ୍ରମିତ ସାବାଡ଼ ହେବେ ବେପାରୁଆ ଲୋକେ କୋଭିଡ୍ ନିୟମ ଭାଙ୍ଗିଲେ ପାଞ୍ଚଶହ ଟଙ୍କା ଜରିମାନା ବିଏମ୍ସି ପଞ୍ଚାୟତ ନିର୍ବାଚନ ନେଇ ସବୁ ଦଳଙ୍କ ସହ ଆଲୋଚନା ପରେ ଗାଇଡ୍ଲାଇନ୍ ପ୍ରସ୍ତୁତ କରୁଛି ଷ୍ଟେଟ୍ ଇଲେକ୍ସନ୍ କମିଶନର ଆଜିଠାରୁ ଚାରି ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ପାଣିପାଗ ବିଭାଗ ସୁନ୍ଦରଗଡ଼ରେ ଦୁଇଟି ବ୍ୟାରେଜରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଷଡ଼ଚାଳିଶ ହଜାର ଲୋକ ହେବେ ଉପକୃତ ସୁମିତ ତପସ୍ୱିନୀ ବିବାଦ ପ୍ରସଙ୍ଗ ପାରିବାରିକ ସୁରକ୍ଷା ଲୋଡ଼ି ହାଇକୋର୍ଟରେ ଦ୍ୱାରସ୍ଥ ହେଲେ ପ୍ରମୋଦ ସାହୁ ମନ୍ତ୍ରୀ ରଘୁନନ୍ଦନ ଦାସ କରୋନା ପଜିଟିଭ୍ ଟ୍ୱିଟ୍ କରି ଦେଲେ ସୂଚନା ସତର ଲକ୍ଷରୁ ଅଧିକ ଲୋକ ନେବେ ପ୍ରିକସନ୍ ଟିକା ପରିବାର କଲ୍ୟାଣ ନିର୍ଦ୍ଦେଶକ କ୍ଷୀପ୍ର ହେଉଛି ଓମିକ୍ରନ୍ ସଂକ୍ରମଣ ପନ୍ଦର ଦିନ ମଧ୍ୟରେ ଓଡ଼ିଶାରେ ତୃତୀୟ ଲହର ପିକ୍ ସମ୍ଭାବନା ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ମାଇନା ପାଇଁ ଆସୁଥିଲା ବେଳେ ସୁରକ୍ଷା ବଳୟ ଭେଦ କରି ଚମ୍ପଟ ମାରିଲା ଅଭିଯୁକ୍ତ ତାଳଚେ ଜୋର ଧରିଲା ପଞ୍ଚାୟତ ନିର୍ବାଚନ ବନ୍ଦ ଦାବି ହାଇକୋର୍ଟରେ ମାମଲା ଦାଏର ନକଲି ଡକ୍ୟୁମେଣ୍ଟ ବନାଇ ବ୍ୟାଙ୍କରୁ ସାଢ଼େ ଚାରିଲକ୍ଷ ଟଙ୍କା ଠକେଇ ଯୁବକ ଗିରଫ ଭୁବନେଶ୍ୱର କଲେଜରେ କରୋନା ବାଲେଶ୍ୱର ଏଫ୍ଏମ୍ କଲେଜରେ ଆଉ ଦଶ କରୋନା ପଜିଟିଭ୍ ଚିହ୍ନଟ ରାୟଗଡ଼ା ଏମ୍ଆଇଟି ଇଞ୍ଜିନିୟରିଂ କଲେଜରେ ଅଣପଚାଶ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଖୋର୍ଦ୍ଧା ସୁନ୍ଦରଗଡ଼ ଓ ସମ୍ବଲପୁର ସଂକ୍ରମଣ ହାର ଜାତୀୟ ସ୍ତରଠାରୁ ବି ଅଧିକ ମ୍ୟାଥମେଟିକ୍ସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ କଟକ ପୁଅ ସବିଶ ଅଛି ପଶ୍ଚିମବଙ୍ଗରେ ରେକର୍ଡ଼ ଭାଙ୍ଗିଲା କରୋନା ଗୋଟିଏ ଦିନରେ ଆସିଲା ପଚିଶ ହଜାର ମାମଲା ଡରାଇବ ହେଲେ ଘାତକ ହେବନି ତୃତୀୟ ଲହର ଛଅଶହ ପ୍ରତିଶତ କମିବ ମୃତ୍ୟୁ ସଂଖ୍ୟା ଚାରିଶହରୁ ଅଧିକ ଟ୍ରେନ୍କୁ ବାତିଲ କଲା ରେଳବାଇ ବଦଳିଲା ଅନେକ ରୁଟ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରୋନା ପଜିଟିଭ୍ ଇଣ୍ଡିଆଜ୍ ବ୍ୟାଣ୍ଡ ଡ୍ୟାନ୍ସର ସିଜନ୍ ଟୁରେ ବିଜେତା ହେଲେ ସମ୍ୟା କାମ୍ବଲେ କ୍ୟାପଟାଉନ୍ ଟେଷ୍ଟ ପାଇଁ କୋହଲି ଫିଟ୍ କହିଲେ ମୋତେ ନିଜକୁ ସାବ୍ୟସ୍ତ କରିବାକୁ ଆବଶ୍ୟକତା ନାହିଁ